Good morning, students. Welcome to our channel Pipasa Patshala. Today we will write an English essay on paper. Kagoja. Nowadays we cannot think of going without paper. ଆଜିକାଲି ଆମେମାନେ କାଗଜ ବିନା ଚଳିବା ଚିନ୍ତା କରିପାରୁନା. ପେପର ହାଜ୍ ବିକମ୍ ଏ ପାର୍ଟ ଅଫ୍ ଆୱାର ଲିଭିଂ. କାଗଜ ଆମ ଜୀବନର ଏକ ଅଂଶ ହୋଇଯାଇଛି. ପେପର ୱାଜ୍ ଫାର୍ଷ୍ଟ ୟୁଜ୍ଡ ଇନ୍ ଚାଇନା ଏବାଉଟ୍ 200 BC. ପ୍ରାୟ ଖ୍ରୀଷ୍ଟପୂର୍ବ 200 ମସିହାରେ ଚୀନରେ ପ୍ରଥମେ କାଗଜ ବ୍ୟବହୃତ ହୋଇଥିଲା. ପେପର ଇଜ୍ ମେଡ୍ ଫ୍ରମ୍ ବ୍ୟାମ୍ବୁ, ଗ୍ରାସ୍ ଆଣ୍ଡ ଷ୍ଟ୍ର ଏଟ୍ସେଟ୍ରା. ବାଉଁଶ, ଘାସ ଏବଂ ଛଣ ଆଦିରୁ କାଗଜ ତିଆରି ହୁଏ. ୱି ୟୁଜ୍ ପେପର ଫର୍ ରାଇଟିଂ, ପ୍ରିଣ୍ଟିଂ ଆଣ୍ଡ ଡ୍ରଇଂ ଅନ୍. ଆମେ ଲେଖିବା, ଛାପିବା ଏବଂ ଅଙ୍କନ କରିବାରେ କାଗଜ ବ୍ୟବହାର କରୁ. ପେପର ଇଜ୍ ଅଲସୋ ୟୁଜ୍ଡ ଫର୍ ପ୍ୟାକିଂ ଥିଙ୍ଗସ୍ ଆଣ୍ଡ କଭରିଂ ୱାଲ୍ସ. ଜିନିଷପତ୍ର ବାନ୍ଧିବା ଏବଂ କାନ୍ଥ ଆବୃତ କରିବାରେ ମଧ୍ୟ କାଗଜ ବ୍ୟବହୃତ ହୁଏ. ବୁକ୍ସ ପ୍ରିଜର୍ଭ ଆଣ୍ଡ ସ୍ପ୍ରେଡ୍ ନଲେଜ. ବହିଗୁଡ଼ିକ ଜ୍ଞାନର ସଂରକ୍ଷଣ ଏବଂ ପ୍ରସାର କରନ୍ତି. ୱିଦାଉଟ୍ ପେପର ସିଭିଲାଇଜେସନ୍ ଉଡ୍ ହାଭ୍ ବିନ୍ ଇମ୍ପସିବୁଲ୍. କାଗଜ ବିନା ସଭ୍ୟତା ଅସମ୍ଭବ ହୋଇଥାନ୍ତା. ଫ୍ରମ୍ ଦି ନ୍ୟୁଜ୍ ପେପର୍ସ ୱି ନୋ ଏବାଉଟ୍ ଦ ହାପନିଙ୍ଗସ୍ ଇନ୍ ଦ ୱାର୍ଲଡ. ଖବରକାଗଜରୁ ଆମେ ବିଶ୍ୱରେ ଘଟୁଥିବା ଘଟଣାବଳୀ ସମ୍ପର୍କରେ ଜାଣୁ. ଇନ୍ ଜାପାନ ହାଉସେସ୍ ଆର୍ ମେଡ୍ ଅଫ୍ ପେପର. ଜାପାନରେ ଘରଗୁଡ଼ିକ କାଗଜରେ ତିଆରି ଅଟେ. ଇଟ୍ ଇଜ୍ ଅଲ୍ ଏବାଉଟ୍ ଦି ଏସେ ପେପର.